କ'ଣ ବୋଉ ତାର ଭଉଣୀ ଘରେ ଯିବ କ'ଣ ପ୍ୟାକିଂ କ'ଣ ଅମୃତଭଣ୍ଡା ଫଣ୍ଡା ବ୍ୟାଗ୍ ପ୍ୟାକିଂ ଗଲାଣି ଏତିକି ଦଶ ତ ନେଇକି ଯିବ ଭଉଣୀ କରିବେ କ'ଣ କ'ଣ ସବୁ ପୁରେଇ ଯାଉ ଭିତରେ କେତେ କେତେ ଖୁସି ଅଛି ପୁରା ଯିବୁ ଭଉଣୀ ଘର ତମ ଚା ଟିକେ ବନା ହବ ଆରି କ'ଣ ପାଇଁ ନା ବୋଉ ନା ବର୍ତ୍ତମାନ ବାହାରିକି ଯିବ ତା ଭଉଣୀ ଘରକୁ ଆଉ ତ ପୁରା ପୁରା ବ୍ୟସ୍ତ ସେ ପୁରା ଏତେ ମାନେ ଯେ ମାନେ ଆଉ କିଛି ରୋଷେଇ ଫୋଷେଇ କଥା ଗୋଡ଼ ତଳେ ଲାଗୁନି କହୁଛି କିଛି କରିବିନି ମୁଁ ଯିବି ମୋ ଭଉଣୀ ଘରେ ଖାଇବି ମୋର ପୁରା ଖୁସି କହିଲେ ନା ସାର୍ ଦେଖିଥିବେ ଖୁସି କେତେ କେତେ ଖୁସି ଅଛି ଭଉଣୀ ଘରେ ଯିବୁ ବୋଲି ପୁରା ପେଣ୍ଟି ଫେଣ୍ଟି ହେଇକି ପୁରା ସେ ରେଡ଼ି ହେଇଗଲାଣି ପୁରା ଚା ବି ବନେଇଲାନି କହିଲା ନା ଚା ଫା ବନେଇ ପାରିନି ବନେଇବା ତୁ ବନା ନହେଲେ ନାହିଁ ମୁଁ ଯାଉଛି ଭଉଣୀ ଘରେ ଏପଟ ଫ୍ରିଜ୍ରେ କ'ଣ କ'ଣ କାଢ଼ିକି ଦେଖି ରଖିବ ଦେଖିବା କ'ଣ ଏଠି ଏଠି ସବୁ ଘରେ ପୁଣି ଆହୁରି କ'ଣ ଥିଲା ଆହୁରି ବାକି ଆପଣ ଏ ଘର ଫ୍ରିଜ୍ରେ ପକା ମାନେ ସେ ପୁରା ଏତେ ତ ଭଉଣୀ ଘରକୁ ମାନେ କ'ଣ ବାଇଗଣ ସେ ଘରେ କ'ଣ ପୁରା ଅମୃତଭଣ୍ଡା ଘର ବାଇଗଣ ପରିବା ସବୁ ତ ଭଉଣୀ ଘର ସବୁ ନେଇକି ପଳେଇବ ନା କ'ଣ ଆଇଲା ତ ଭଉଣୀରେ ଫୋନ୍ କଲାଣି କେଉଁଠି ପହଞ୍ଚିଲୁଣି ବୋଲି ମାନେ କେତେ ଖୁସି ସେଠୁ ଅନଉନି ମାନେ ପରିବାର ମାନେ ଏତେ ବ୍ୟସ୍ତ ଯେ ସେ ଅନଉନି ହଁ ବାପରେ ବାପ ବାପା ବୋଉ ଦି ଜଣଙ୍କ ମାଉସୀ ଘରକୁ ପଳେଇ ଯାଇଛନ୍ତି ଆଉ କେହି ନାହାନ୍ତି ଘରେ ମୁଁ ଏକା ଅଛି ତ ବୋଉ ଯାଇଛି ଯେହେତୁ ମାଉସୀ ଘର ନିଜେ ଖାଇବ ତ ନିଜେ କର ସେଥିପାଇଁ ମୁଁ କ'ଣ କରିଥିଲି ନା ଚକୁଳି ପିଠା ବନେଇଥିଲି ସେ ବି ଚିନି ପକେଇ ଚକୁଳି ପିଠା କରିଥିଲି ଏଠି ସେଥିରୁ ମୁଁ ଖାଇ ଦେଇଛି ଏବେ ଖାଇ ଦେଇଛି ତ ଖିଆ ପିଆ ସରି ମାନେ ଖାଇସାରିଲାଣି ବହୁତ ସମୟ ହେଲାଣି ତାପରେ କ'ଣ କଲି ମାଛ ଥିଲା ହାରି ତ ମାଛକୁ କ'ଣ କରିଛି ବେସର ବନେଇ ଦେଇଛି କାରଣ ଆଉ କିଛି ବନେଇ ହେବନି ତରକାରୀ ଫରକାରୀ କଲିନି କ'ଣ ପାଇଁ ପଖାଳ ଭାତ ଅଛି ମାଛ ବେସର କରିଦେଇଛି ପୁରା ପୁରା ଏକଦମ ଟେଷ୍ଟି ମାଛ ବେସର ପୁରା ହେଇଛି ଏକ ନମ୍ବର ପୁରା ଏଇଟା ପୁରା ମହୁ ପୁରା ତାପରେ ଏଠି ଅଛି ପଖାଳ ଭାତ ଆଉ ପଖାଳ ଭାତ ମାଛ ବେସର ଏସବୁକୁ ମୁଁ ବର୍ତ୍ତମାନ ଖାଇଦେବି ଖାଇ ଦେଇକି ଶୋଇପଡ଼ିବି ଶୋଇକି ଉଠିକି ପୁଣି ତ ମାଛ ବେସର ଥିବ ତ ସବୁ ତ ଖାଇପାରିବିନି ଯାହେଲେ ଆହୁରି ବଞ୍ଚିବ ଭାରି ତାକୁ ପୁଣି ରଖିଦେଇକି ପୁଣି ଆଉ ଟିକେ ଗଲେ ଉଠିବି ପୁଣି ଆହୁରି ପଖାଳ ଭାତ ଅଛି ପୁଣି ତାକୁ ଉଠିକି ଖାଇଦେବି ପୁଣି ଶୋଇପଡ଼ିବି ଆଉ ଯେହେତୁ ଘରେ କେହି ନାହାନ୍ତି ତ ରୋଷେଇ ଫୋଷେଇ ନାହିଁ ଟେନସନ୍ ନାହିଁ ଆରାମସେ ଖାଅ ପିଅ ଶୁଅ ତ ମୁଁ ଯାଉଛି ଖାଇଦିଏ ତାପରେ ଯାହା ଦେଖାଯାଏ ତ ଖୋଇକି ଉଠେ ତାପରେ କଥାବାର୍ତ୍ତା କ'ଣ କରୁଛି କ'ଣ ନାହିଁ ହେଲା କି ତ ମୁଁ ବର୍ତ୍ତମାନ ଖାଇଦେବି ଖାଇଦେଇକି ଯାଉଛି ଶୋଇପଡ଼ିବି ବର୍ତ୍ତମାନ ବାଢ଼ିକି ଆଣି ସାରିଲାଣି ଭାତ ଆଉ ମାଛ ବେସର ଦେଖାଉଛି ଇଏ ହେଲା ଭାତ ଇଏ ହେଲା ମାଛ ବେସର ବର୍ତ୍ତମାନ ଆକୁ ଖାଇଦେବା କାରଣ ବୋଉ ଯାଇଛି ମାଉସୀ ଘର ନିଜେ ଖାଇବୁ ତ ନିଜେ କର ନହେଲେ ନାହିଁ ବଜାରରୁ ଅର୍ଡ଼ର କର ଆଉ ତ ବଜାର ତ ଅର୍ଡ଼ର କରିବାର ନାହିଁ ନିଜେ ରୋଷେଇ ଜାଣିବାରେ ଗୋଟେ ଫାଇଦା କି କେହି ନଥିଲେ ବି ତୁମେ ରୋଷେଇ କରିକି ଖାଇପାରିବ ହେଲା କି ତ ମୁଁ ବର୍ତ୍ତମାନ ରୋଷେଇ ସରିଲା ମାନେ କରିଦେଇଛି ଆଉ ଭାତ ତ କରିବାକୁ ଇଚ୍ଛା ହେଲାନି କ'ଣ ଭାତ କିଏ ରାନ୍ଧିବ ପଖାଳ ଭାତ ନା ଗରମ ଜଳ ହେଉଛି ପଖାଳ ଭାତ ଖାଇଦେଲେ ବି ଚଳିଯାଉଛି ତ ଖାଇଦେବା ଦେଖିବା କ'ଣ ହେଉଛି ଟେଷ୍ଟ ଭଳିଆ ଅଛି ଦେଖିକି କହୁଛି ପୁରା ଏକ ନମ୍ବର ଟେଷ୍ଟ ହେଉଛି ନିଜ ଖାଇ ନିଜ ତାରିଫ କରୁଛି କିନ୍ତୁ ବହୁତ ସୁନ୍ଦର ହେଇଛି ମାନେ ବହୁତ ଟେଷ୍ଟି ହେଇଛି ମାଛଟା ପୁରା ଏଇଭଳିଆ ମାଛ ବେସର ହେଇଯିବ ପଖାଳ ଭାତ ଗୋଟେ କଂସା ଦୁଇ କଂସା ହେଇଯିବ ଆଉ ମୁଁ ଯଦି ଖାଇଦେବି ଶୋଇବି ପଖାଳ ଖାଇଲା ପରେ ନିଦ କୋଳିଆ ଜାଣିଛ ତ ଖାଇଲା ପରେ ଶୋଇବି ଉଠି ନିଦ ଭାଙ୍ଗିଲା ଉଠିକି ପୁଣି ଭାତ ଅଛି ମାଛ ଅଛି ପୁଣି ଖାଇବି ହଉ ବାଏ ବାଏ